ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏହି ସତ୍ୟସାଇ ଜୟନ୍ତୀ ଦିବସ ଅବସରରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆସନ୍ତୁ ଜାଣିବା ସତ୍ୟସାଇ ବାବାଙ୍କର ଜୟନ୍ତୀ ଦିବସ ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ସତ୍ୟସାଇ ବାବାଙ୍କର ଶିକ୍ଷା ଆମ ସମସ୍ତଙ୍କ ପାଇଁ ଅତି ମୂଲ୍ୟବାନ। ତେଣୁ ଆମେ ତାଙ୍କର କିଛି ଶିକ୍ଷା ଓ ଅନୁପ୍ରାଣିତ ହୋଇ ଅନୁସରଣ କରିବା। ସତ୍ୟସାଇ ବାବା ଦୁନିଆର ଜଣେ ମହାନ ସାଧକ ଥିଲେ। ସେ ସବୁବେଳେ ସତ୍ୟ, ସେବା ଓ ପ୍ରେମକୁ ଅନୁସରଣ କରି ବଞ୍ଚୁଥିଲେ। ସେ ଲୋକମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଥିଲେ। ସେ କହିଥିଲେ, ମଣିଷ ଜୀବନର ମୂଳ ଲକ୍ଷ୍ୟ ହେଉଛି ପରସ୍ପରକୁ ପ୍ରେମ କରିବା। ସତ୍ୟ ଓ ପ୍ରେମର ମାର୍ଗରେ ରହିବା ପାଇଁ ସତ୍ୟ ସାଇବାବା ଉତ୍ସର୍ଗ କରୁଥିଲେ। ସେ କହୁଥିଲେ, ସମାଜରେ ବଞ୍ଚିବାକୁ ହେଲେ ସତ୍ୟ ଓ ପ୍ରେମର ନିତ୍ୟାନ୍ତ ଆବଶ୍ୟକ। ସେ ଚାହୁଁଥିଲେ, ମଣିଷ ମଣିଷ ଭିତରେ କେମିତି ପରସ୍ପରକୁ ଭଲ ପାଇବା। ସତ୍ୟ ସାଇବାବା କହିଥିଲେ, ପ୍ରେମ ସବୁଠାରୁ ଶକ୍ତିଶାଳୀ ଶକ୍ତି। ସେ କହୁଥିଲେ, ଯଦି ଆମେ ପ୍ରେମ ମାଧ୍ୟମରେ ଅନ୍ୟମାନଙ୍କ ସହିତ କଥା ହୋଇପାରିବା, ତେବେ ଆମର ଜୀବନଶୈଳୀ ସୁନ୍ଦର ହୋଇପାରିବ। ସେବା ହେଉଛି ଦୋହାର ଦାୟିତ୍ୱ। ତେଣୁ ସେ ସମସ୍ତଙ୍କର ସେବା କରିବାକୁ ଆହ୍ୱାନ ଦେଉଥିଲେ। ଯେତେବେଳେ ଆମେ ଅନ୍ୟମାନଙ୍କର ସେବା କରିଥାଉ, ଆମର ଆତ୍ମା ଶାନ୍ତି ମିଳିଥାଏ। ଶକ୍ତି ହେଉଛି ଆମ ଜୀବନର ଭାସ୍କରୀ। ସତ୍ୟସାଇ ବାବାଙ୍କର ଅନ୍ୟ ଏକ ଶକ୍ତି ହେଉଛି ବିଶ୍ୱାସର ଶକ୍ତି। ବିଶ୍ୱାସ କରିଲେ ଆମେ ସଫଳତା ଦିଗରେ ପହଞ୍ଚି ପାରିବା। ସେ କହିଥିଲେ, ଆଜି ତୁମ ଇଚ୍ଛା ପରିପୂର୍ଣ୍ଣ, ତେବେ ତୁମେ ସତ୍ୟର ସଫଳ ହେବ। ସେ କହୁଥିଲେ, ଯଦି ଜଣେ ସତ୍ମାର୍ଗରେ ଚାଲିବ, ତେବେ ଜାଣିପାରିବ କେଉଁଠି ତୁମର ଅବସ୍ଥା ରହିଛି ଓ କେଉଁଠି କଳ୍ପନା। ଯଦି ଆମେ ସତ୍ୟସାଇ ବାବାଙ୍କ ଅନୁସରଣରେ ଚାଲିବା, ତେବେ ଆମେ ସତ୍ୟ ଓ ଭଲ ପାଇବାର ଉପାର୍ଜନ କରିପାରିବା। ସତ୍ୟ ମାଧ୍ୟମରେ ଚାଲିବା ସତ୍ୟସାଇ ବାବା ଶିଖାଇଥିଲେ। ଏହା ହିଁ ତାଙ୍କର ଥିଲା ଜୀବନର କାହାଣୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓମ୍ ଶ୍ରୀ ସତ୍ୟ ସାଇ।